ଜୟ ଜଗନ୍ନାଥ। ମୁଁ ଡକ୍ଟର ଗଣପତି। ଆଜି ଗୋଟିଏ ସ୍ୱତନ୍ତ୍ର ଦିନ। ସମସ୍ତେ ଆମେ ଓଡ଼ିଆ ଜାତିର ପରମ୍ପରା, ଜଗନ୍ନାଥଙ୍କ ପରମ୍ପରା ଅନୁସାରେ ଜାଣିଛେ ଚିତାଲାଗି ଅମାବାସ୍ୟା। ଚିତାଲାଗି ଅମାବାସ୍ୟାର ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ଆମ ବଳଦେବଜୀଉଙ୍କର ଇଏ ସ୍ୱତନ୍ତ୍ର ଚିତା ଆପଣ ଦର୍ଶନ କରୁଛନ୍ତି। ଇଏ ପ୍ରଥମ ଚିତାଟି ସ୍ୱୟଂ ବଳଦେବଜୀଉଙ୍କ ପାଇଁ ପ୍ରସ୍ତୁତ ହେଇଛି। ଆକୁ ଆଜି ଲାଗି ହେବେ। ଇଏ ମା ସୁଭଦ୍ରାଙ୍କର ଚିତା ପ୍ରସ୍ତୁତ ହେଇଛି ଆଉ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଚିତା ପ୍ରସ୍ତୁତ ହେଇଛି। ଆଜି ଭଗବାନଙ୍କୁ ଚିତା ଲାଗିବା ପୂର୍ବରୁ ଗତକାଲି ସନ୍ଧ୍ୟାବେଳେ କ୍ଷୀରି ଧୂପ ପରେ ଅଧିବାସ ହେଇଛନ୍ତି। ଚିତା ଅଧିବାସ, ଚିତାଗୁଡ଼ା ଅଧିବାସ ହେଇଛନ୍ତି। ଆଜି ଖିଚିଡ଼ି ଧୂପ ପରେ ବ୍ରହ୍ମା ଓ ଖୁଣ୍ଟିଆଙ୍କ ଦ୍ୱାରା ଚିତାକୁ ତିନିଥର ପରିକ୍ରମା କରାଯାଏ। ଆପଣମାନେ ବର୍ତ୍ତମାନ ପରିକ୍ରମା ଦର୍ଶନ କରୁଛନ୍ତି। ତାପରେ ମଙ୍ଗଳାର୍ପଣ ହୁଅନ୍ତି। ମଙ୍ଗଳାର୍ପଣ ପରେ ଚିତା ଲାଗି ହୁଅନ୍ତି। ଆଜି ସ୍ୱତନ୍ତ୍ର ଇଏ ଭଗବାନଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା। ସମସ୍ତେ ଆମେ ବିଭିନ୍ନ ପ୍ରକାର ଛୋଟ ମୋଟ ଯାତ୍ରା ସବୁ ଦର୍ଶନ କରିଛେ। ସମାନ ରୀତିନୀତି ଅନୁସାରେ ସମଗ୍ର ପୃଥିବୀ ସାରା ଯେତେ ବି ଜଗନ୍ନାଥ ମନ୍ଦିର ଅଛନ୍ତି, ସବୁ ମନ୍ଦିରରେ ଚିତା ଲାଗି ଅମାବାସ୍ୟା ପାଳନ କରାଯାଏ। ଆକୁ ଚିତଉ ପିଠା ବି ଭୋଗ ଲାଗି ହୁଅନ୍ତି। ଜୟ ବଳଦେବଜୀଉ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।